ମୀନା ବଜାରରେ ଲୋକଙ୍କୁ ଲୁଟ୍, ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ନେଉଥିବା ଅଭିଯୋଗ, ଅନେକ ଖେଳରେ ସତର୍କତାମୂଳକ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ, ଗଜପତି ପାରଳାଖେମୁଣ୍ଡିରୁ ଆସିଛି ଏଭଳି କିଛି ଅଭିଯୋଗ। ଚଳିତ ବର୍ଷ ଗୁଣ୍ଡିଚା ପଡ଼ିଆରେ ମରଥ ଯାତ୍ରା ପାଇଁ ମୀନା ବଜାର ମେଳା ଲାଗିଛି। ଏଠାରେ ପଡ଼ିଥିବା ବିଭିନ୍ନ ଖେଳରେ ବଡ଼ମାନଙ୍କ ପାଇଁ 50 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କ ପାଇଁ 20 ଟଙ୍କା ଲେଖାଏଁ ମୂଲ୍ୟ ନେବା ପାଇଁ ଟେଣ୍ଡରରେ ଉଲ୍ଲେଖ ରହିଛି। ହେଲେ ସବୁକୁ ନିଲାମଧାରୀ ଖୋଲାଖୋଲି ଉଲ୍ଲଙ୍ଘନ କରୁଥିବା ଅଭିଯୋଗ ହୋଇଛି। ଟେଣ୍ଡର ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଯେଉଁ ଖେଳର ତାଲିକା ରହିଥିଲା ତା ବାଦ ରେଞ୍ଜର ନାମକ ଏକ ଖେଳ ଲଗାଯାଇଛି, ଯଦିଓ ଏହା ଗୁଣ୍ଡିଚା ପଡ଼ିଆରେ ନ ଲଗାଇ ଚାଲାକି କରି ନିକଟସ୍ଥ ହନୁମାନ ମନ୍ଦିର ପରିସରରେ ଲଗାଯାଇଛି। କିନ୍ତୁ ସବୁଠାରୁ ବିପଦପୂର୍ଣ୍ଣ, ଏହି ଖେଳ ଲଗାଇବା ପାଇଁ ଅନୁମତି ମାଗିଲା କିଏ ଏବଂ ଦେଲା କିଏ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ ଲୋକକୁ 50 ଟଙ୍କା, ସାନ ପିଲାମାନଙ୍କୁ 20 ଟଙ୍କା ଆକ୍ଚୁଆଲରେ ରୁଲ୍, ମାତ୍ର ସେମିତି ନେଉନାହାନ୍ତି କିଏ ବି। ବଡ଼ ଲୋକକୁ ସାନ ଲୋକକୁ 50-50 ଆକା ନେଉଛନ୍ତି। ଆମେ ପଚାରିଲେ ବି କିନ୍ତୁ ଆଶାରେ ଆମେ ପିଲାମାନଙ୍କୁ ଖୁସିରେ ଇଏ କରିବା ବୋଲି ଆସିଛୁ, ମାତ୍ର ତାଙ୍କେ ସେମିତି ନେଉନାହାନ୍ତି କିଛି। ଆମର ସବୁ ଗୋଟେ ଆଗାକା ବୋଲି କହୁଛନ୍ତି ତାଙ୍କେ। ଆଜିକି 4 ଦିନ ହେଲାଣି 100 ଟଙ୍କା ଲେଖା ନେଉଥିଲେ, ବର୍ତ୍ତମାନ ଏବେ ଯାହା ଦେଖାହେଉଛି 50 ଟଙ୍କା ଲେଖା ନେଉଛନ୍ତି। ଆଉ ସେ ଦୋଳିରେ ବି କିଛି ସେଫ୍ଟି ବୋଲି ଏଇଟା କିଛି ନାହିଁ, ଲୋକ କ'ଣ ପଡ଼ିଲେ ବି କିଛି ଜଣାପଡ଼ିବନି, ଦୋଳିବାଲାଙ୍କର କିଛି ସେଫ୍ଟି ବୋଲି ଏଇଟା ନାହିଁ। ପଚାରିଲେ ସିଆଡ଼ରୁ ଧମକି ଦେଉଛନ୍ତି, କହୁଛନ୍ତି ତମେ କିଏ ପଚାରିବାକୁ, ପବ୍ଲିକ ପଚାରିଲେ ତମେ କିଏ ପଚାରିବାକୁ, ଆମେ ତ ଟେଣ୍ଡର ଆଣି କରୁଛୁ, ଆମର ଇଚ୍ଛା ଯୋଡ଼ା ବି ଆମ ଇଚ୍ଛା ଆମେ ଯୋଡ଼ା ହେଲେ କରୁ। ରଥଯାତ୍ରାରେ ଏଭଳି ଖୁଲମଖୋଲା ଲୁଟ୍ ହେଉଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାତ୍ରା ପଡ଼ିଆରେ କେବଳ ଦର ତାଲିକା ଲଗାଇଦେଇ ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଏନେଇ ରଥଯାତ୍ରା କମିଟିର ସମ୍ପାଦକ ତଥା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏଭଳି ଅଭିଯୋଗ ସମ୍ପର୍କରେ ସେ ଏବେ ଜାଣିଲେ, ତେଣୁ ଏହାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଇଟା ଯେତେବେଳେ ଆମେ ଅଭିଯୋଗ ପାଇଛୁ, ଅଭିଯୋଗ ଯେତେବେଳେ ପାଇଲୁ ଆମେ ସଙ୍ଗେ ସଙ୍ଗେ ତାକୁ ଇନଫର୍ମ କରିଛୁ, ଚିଠି ବି କରିଛୁ ଯେ ଏଇଟାରେ କେବଳ ଧାର୍ଯ୍ୟ ଦର, ଯେଉଁ ଅନ୍ୟ ଆଇଟମ୍ ଗୁଡ଼ାକର ଯେଉଁ ଧାର୍ଯ୍ୟ ଦର ଅଛି ସେଇ ଧାର୍ଯ୍ୟ ଦରଠୁ ସେ ଅଧିକା ନେବେ ନାହିଁ, ଅର୍ଥାତ୍ ସେଇଟାକୁ ଆମେ ଆଜି ଏନ୍ସ୍ୟୋର୍ କରୁଛୁ ଯେ ସେ ତାଠୁ ଅଧିକା ଦର ଧାର୍ଯ୍ୟ କରିବନି ବା ଚାର୍ଜ କରିବନି, ଯଦି କରନ୍ତି ତାହେଲେ ଆମେ ପଦକ୍ଷେପ ନେବୁ। ରଥଯାତ୍ରାରେ ଠାକୁରଙ୍କ ଦର୍ଶନ କରିବା ସହ ସେଠାରେ ଲାଗିଥିବା ମୀନା ବଜାରର ମଜା ଉଠାଇବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ତେବେ ଲୋକଙ୍କ ଏହି ଉତ୍ସାହର ଫାଇଦା ନେଇ ଲୁଟ୍ କରିବା ଭଳି ସଙ୍ଗୀନ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ରହିଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।